ପ୍ରତିବର୍ଷ ମେ ମାସ 8 ତାରିଖଟି ବିଶ୍ୱ ମାତୃ ଦିବସ ବୋଲି ଆମେ ସମସ୍ତେ ଜାଣିଛୁ। ଏଇ ମାତ୍ର କିଛି ଦିନ ତଳେ ଯାଇଛି ମେ ମାସ 8 ତାରିଖ, ବିଶ୍ୱ ମାତୃ ଦିବସ। ସେଦିନ ରାଜଧାନୀରେ ଓଡ଼ିଶାର ଘରେ ଘରେ ପରିଚିତ 20-22 ବର୍ଷର ଏକ ପାରିବାରିକ ପତ୍ରିକାର ବନ୍ଧୁ ମିଳନ ଉତ୍ସବ ହେଇଥିଲା। ସେ ହଲ୍ରେ ବହୁତ ସାହିତ୍ୟିକ, ଲେଖକ, ଲେଖିକା ସବୁ ଏକଜୁଟ ହେଇଥିଲେ। ପ୍ରଥମ ଆରମ୍ଭରୁ, ଉତ୍ସବ ଆରମ୍ଭରୁ ସମ୍ପାଦିକା ହସି ହସି କହିଲେ, "ଆଜି ବିଶ୍ୱ ମାତୃ ଦିବସ। ଏଇ ଅବସରରେ ମୁଁ ମୋର ମା କଥା ମନେ ପଡ଼ୁଛି, ଗୋଟେ ଛୋଟିଆ ଘଟଣାଟେ ଆପଣଙ୍କୁ କହୁଛି।" କାରଣ ଅନେକ ସମୟରେ ମା ମୋରି ପାଖରେ ଏଠି ଥିଲା। ଆଉ ମୋର ବଡ଼ ଭାଇ, ଯିଏକି ଏଇଠି ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କରିଛନ୍ତି, ଯାହା କେବଳ ଆମ ଦେଶରେ ନୁହଁ, ସାରା ବିଶ୍ୱରେ ବିଦିତ ହେଇଛି, ସେ ଘରକୁ ଖାଇବାକୁ ଆସନ୍ତି। ଯେତେବେଳେ ଖାଇକିରି ଯାଆନ୍ତି, ମା ତାଙ୍କ ପଛରେ, ଯେମିତି ମାଟିଏ ଏ ପୁଅ ପଛରେ ସ୍ନେହରେ, "ଶୁଣୁ ଶୁଣୁ, ପଳଉଛୁ କ'ଣ? ତୁ ତ ବହୁତ ଟଙ୍କା ରୋଜଗାର କରୁଛୁ, ବହୁତ ଟଙ୍କା ଖର୍ଚ୍ଚ କରିଦେଉଛୁ, ମୋର ହାତ ଖର୍ଚ୍ଚ ପାଇଁ 200-300 ଦେଇଥା।" ସେ ଦୃଶ୍ୟ ଦେଖିଲେ ବି ଅଜବ ଲାଗେ। ଯିଏ ଭାବିବ ଯେ ବୋଧେ ଇଏ ପୁଅ ମାଆକୁ କିଛି ଦଉନି, ହସି ହସି ପୁଅ ବି କିଛି ଦିଅନ୍ତି କାଢ଼ିକିରି, ତାପରେ ଚାଲିଯାଆନ୍ତି। ସେମିତି ଯେତେବେଳେ ମା ମୋର ଗାଁରେ ଥିଲେ, ସେତିକିବେଳେ ଯେତେବେଳେ ଭାଇ ଯାଆନ୍ତି, ସିଏ ସେମିତି ଗୋଡ଼ି ଗୋଡ଼ି ଭାଇ ପଛରେ ନଦୀ କୂଳ ପାଖରେ ଯାଆନ୍ତି, କହନ୍ତି, "ମୋ ହାତ ଖର୍ଚ୍ଚ ପାଇଁ ଦଉନୁ? କ'ଣ ଚାଲି ଯାଉଛୁ? ଏତେ ପଇସା ରୋଜଗାର କରୁଛୁ, ଏତେ ବଡ଼ ଲୋକ ହେଇଗଲାଣି।" ପୁଅ ବି ହସି ହସି ବିନମ୍ର ଭାବରେ ମା ହାତକୁ ବଢ଼େଇ ଦିଅନ୍ତି ହାତ ଖର୍ଚ୍ଚ। ସେଇ 200-300 ଟଙ୍କା ହାତ ଖର୍ଚ୍ଚ ସେ ନେଉଥିଲେ, ସତେ ଯେମିତି ଭାବୁଥିଲେ ସେ ଖର୍ଚ୍ଚ କରିଦେଉଥିବ। ସେ ଖର୍ଚ୍ଚ କରୁନଥିଲେ, ବ୍ୟାଙ୍କରେ ସଞ୍ଚୟ କରୁଥିଲେ। ଏବଂ ତାଙ୍କର ଦେହାନ୍ତ ପରେ ଦେଖାଗଲା, ସେଇ ଟଙ୍କା, ହାତ ଖର୍ଚ୍ଚ ଟଙ୍କା ନେଇ ସେ ଯେତିକି ରଖିଥିଲେ, ତାହା 20 ଲକ୍ଷ ଟଙ୍କା ହେଇଯାଇଥିଲା। 20 ଲକ୍ଷ। ସେ ସମ୍ପାଦିକା କହିଲେ, "ଭାଇ ଆଉ ମୁଁ ଆଶ୍ଚର୍ଯ୍ୟ ହେଲୁ, ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବ ମାନେ ବି ଆଶ୍ଚର୍ଯ୍ୟ ହେଲେ। ଆଉ ଆମର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଗାଁରେ ମା କାଳୀଙ୍କ ଦେବୀଙ୍କ ପାଇଁ, ମୂର୍ତ୍ତିଙ୍କ ପାଇଁ ଗୋଟେ ସୁନା ମକୁଟ କରିବା। ସେ 20 ଲକ୍ଷ ଟଙ୍କାରେ ବି ସୁନା ମକୁଟ ହେଇଗଲା।" ଆଜି ମୁଁ ତା କଥା ସେ ମନେ ପଡ଼ୁଛି। ଏବଂ ଏଇ ହେଉଛି ଗୋଟେ ମା, ଯିଏ ପୁଅକୁ କୋଭଳି ଭାବରେ ଭଲ ପାଏ ଏବଂ ପୁଅ ପାଖରେ କେମିତି ଅଳି କରେ ଏବଂ ଶେଷରେ ସେ ସବୁ ଜିନିଷ ପୁଅ ପାଇଁ ହିଁ ରଖିଯାଇଥାଏ, ନିଜେ ଖର୍ଚ୍ଚ କରିନଥାଏ, ପୁଅ ପାଇଁ ହିଁ ରଖିଯାଇଥାଏ। କହୁ କହୁ ସମ୍ପାଦକଙ୍କ ଆଖିରେ ଲୁହ ଆସିଯାଇଥିଲା। ଆମେ ସମସ୍ତେ ସ୍ତବ୍ଧ ହେଇଯାଇଥିଲୁ ଏବଂ ଆମ ଆଖିରେ ବି ଲୁହ ଆସିଯାଇଥିଲା। ମୁହଁରୁ ଗୋଟିଏ ଶବ୍ଦ ବାହାରିଥିଲା, "ଧନ୍ୟ ସେଇ ମା, ଧନ୍ୟ ସେଇ ମା।" 200 ଟଙ୍କାରୁ ଆରମ୍ଭ ହେଇ ଶେଷରେ 20 ଲକ୍ଷ ଟଙ୍କା ହେଇଗଲା।